জয় জয় জগন্নাথ ব্রহ্মাণ্ড নায়ক হে গুরু তুমি মঙ্গলময় চতুর্ধা মূরতি হরি হে পঙ্কজ মুখ হে গুরু তুমি মঙ্গলময় জয় জয় জগন্নাথ ব্রহ্মাণ্ড গোসাই হে গুরু তুমি মঙ্গলময় হে পরা জগতরে আদ্য প্রান্ত জহি হে গুরু তুমি মঙ্গলময় কৃপা বিনু মুক্তি নাই কই মনোয়ারে মোহ বল কর হে গুরু তুমি মঙ্গলময় কলা শ্রী মুখ বারে দেখিবা চালো হে গুরু তুমি মঙ্গলময় কৃপা বিনু মুক্তি নাই খণ্ডিজে খণ্ডিতর পিঞ্জরা কাঠি হে গুরু তুমি মঙ্গলময় কৃপা বিনু মুক্তি ଆଉ নাই ନଥିବେ ଶ୍ୱାନ ଶୃଗାଳ ବାଣ୍ଟି হে গুরু তুমি মঙ্গলময় ଗଲେଣି ତୋ ସଙ୍ଗରୁ ଯେତେ ଗଜନ হে গুরু তুমি মঙ্গলময় କଣ୍ଠିରେ ବାନ୍ଧି ନେଲେ କିଏ କେତେ ଧନ হে গুরু তুমি মঙ্গলময় ଘର ଘରଣୀ ଘର ଓଳାଉଥବ গুরু তুমি মঙ্গলময় ଘଟ ଛୁଟିଲେ ବାବୁରେ କେହି ନ ଯିବ হে গুরু তুমি মঙ্গলময় ନା ହେଉଛି ଦିନୁ ଦିନ ଆୟୁଷ গুরু তুমি মঙ্গলময় ଆଉ ଘଡ଼ିକେ ଯିବ ସକଳ ନାଶ হে গুরু তুমি মঙ্গলময় ଚିତ୍ର ପ୍ରତିମା ପ୍ରାୟ ଦିଶୁ ସୁନ୍ଦର হে গুরু তুমি মঙ্গলময় ସିରି ଭିତର ଦେଖେ କି ନାର ଖାର গুরু তুমি মঙ্গলময় ଛୁଇଁବେ ନାହିଁ ତୋତେ ବୋଲିବେ ମୋଡ଼ା হে গুরু তুমি মঙ্গলময় ଛଅ ଖଣ୍ଡ କାଠ ହେବ ତୋ ପାଇଲୋଡ଼ା হে গুরু তুমি মঙ্গলময় কৃপা বিনু মুক্তি নাই ଜୀବନରେ ଅର୍ଜି ଅଛୁ ଯେତେ ଦରବ হে গুরু তুমি মঙ্গলময় ଜୀବ ଗଲା ବେଳେ ବାବୁ କେହି ନ ଯିବ হে গুরু তুমি মঙ্গলময় কৃপা বিনু মুক্তি নাই ଛୁଣ୍ଟି ପଡ଼ିଲେ ଉଠି ପାରିବୁ ନାହିଁ হে গুরু তুমি মঙ্গলময় ଝଡ଼ନ୍ତା ବୃକ୍ଷ ପତ୍ରେ ଲାଗିଛି କାହିଁ হে গুরু তুমি মঙ্গলময় ଏର ଭଗବାନ ରାମ ଉତ୍ତର ଦେଲେ କହିଲେ ମାରିପାରିବିନି ଗୋଟେ ସ୍ତ୍ରୀ ଲୋକ କେମିତି ମାରିବି ମୁଁ କାହିଁକି ତାକୁ ମାରିବି ଯଦି ଆପଣ ଆଜ୍ଞା ଦେବେ ଗୁରୁଦେବ ବିଶ୍ୱାମିତ୍ର ତାହେଲେ ମାରିଦେବି ସେ ମରିବା ପାଇଁ ଯୋଗ୍ୟା କି ଉତ୍ତର ଦେଲେ ବିଶ୍ୱାମିତ୍ର କହିଲେ ତୁ ତାକୁ ଚିହ୍ନିନୁ ଇଏ କିଏ ନା ୟା ବାପାର ନାଁଟି ହେଉଛି ସୁଖ
କେତୁ ଯକ୍ଷ କଳାକାର ଭାଇ ଟିକେ ମନ ଦେଇକି ଶୁଣ ଏ ପାଠ ତମେ ଖୋଜିଲେ ପାଇବନି ସପ୍ତପାଚ ତ ନୃସିଂହତା ରେକର୍ଡିଂ ବାଜୁଛି କିନ୍ତୁ ଏ ଅଞ୍ଚଳକୁ ଆଇଲେ ମୋ ଶ୍ରୋତା ମାନଙ୍କୁ ଟିକେ ନୂଆ ନୂଆ ପାଠ ନଦେଲେ ମତେ ଭଲ ଲାଗିବନି ଯୋଉ ଜିନିଷ ଆପଣଙ୍କ କାନରେ ପଡିନଥିବ ମୁଁ ସେଇ ଜିନିଷକୁ ଦେବି ୟା ବାପା ନାଁଟା ହଉଛି ସୁକେତୁ ୟା ମା ନାଁଟା ହଉଛି ସୁକନ୍ୟା ସୁକେତୁ ଯକ୍ଷ ଯେତେବେଳେ ଛୁଆ ଜନ୍ମ କଲା ଦିଟା ପିଲା ଜନ୍ମ କଲା ଜଣକ ନାଁ ହଉଛି ତାଟକା ଯୋଉଟାକୁ ଆମେ ତାଡକା କହୁଛେ ଜଣକ ନାଁ ହଉଛି ମାରିଚ ମାରିଚର ଦେହରେ ବଳ ଥିଲା 7000 ହାତୀର ବଳ ତାଡକା ଦେହରେ ବଳ ଥିଲା 8000 ହାତୀର ବଳ ମୁଁ ଗୋଟେ ଝିଅ ଜନ୍ମ କରିଛି ମୋ ଝିଅଟା ଯଦି ବିଏ ପାସ୍ କରିଥବ ଆଲୋ ବାପା ମୁଁ କଣ ଗୋଟେ ସପ୍ତମ ଶ୍ରେଣୀ ଫେଲ ପିଲାକୁ ମୋ ଝିଅକୁ ବାହାଘର କରିପାରିବି ହବ ୟାର 8000 ହାତୀର ବଳ ତାଡକାର ତା ବାପା ମା ବିଚାର କଲେ ଆମ ଝିଅଠୁ ବଳୁଆ କିଏ ଥବ ତା ସାଙ୍ଗରେ ଆମ ଝିଅକୁ ବାହାଘର ଦବା ଖୋଜୁ ଖୋଜୁ ଗୋଟିଏ ବର ପାଇଲେ ସେ କିଏ କଲା ଜମ୍ଭୁ ଅସୁରର ପୁତ୍ର ସୁନ୍ଦର ନାମ ନବମ ସହସ୍ର ହସ୍ତି ବଳ ପରିମାଣ ଖୋଜି ଖୋଜି ପାଇଲେ ଗୋଟେ ଅସୁର ତା ନାଁଟା ମନେ ରଖନ୍ତୁ ଜମ୍ଭୁ ଜମ୍ଭୁ ଅସୁରର ପୁଅ ତା ନାଁଟା ହଉଛି ସୁନ୍ଦ ସୁନ୍ଦ ସାଙ୍ଗରେ ତାଡକାର ବାହାଘର କରିବେ କାହିଁକି ନା ସୁନ୍ଦର 9000 ହାତୀର ବଳ ସେଇଦିନ ଠାରୁ ଆମେ ଯେତେବେଳେ ପୁଅ ଝିଅ ଗୋବିନ୍ଦ ବାପା ବାହାଘର କରୁଛେ ପୁଅ ଅସୁର ହେଲେ ଚଳିବ ଝିଅ ଦେବତା ହେଲେ ଚଳିବ ଝିଅ ଯଦି ଅସୁରୁଣୀ ହବ ସେ ବଂଶ ବୁଡିଯିବ ସୁନ୍ଦ ସାଙ୍ଗରେ ତାଡକାର ବାହାଘର ହେଲା ଯୋଡ଼ିଏ ଛୁଆ ଜନ୍ମ ହେଲେ ଗୋଟିଏ ହେଲା ମାରିଚ ଗୋଟିଏ ହେଲା ସୁରେଖା ଦିନେ ଅଗସ୍ତି ବାବାଜୀ ବସିଥାନ୍ତି ତପସ୍ୟାରେ ଏପଟେ ଆପଣ ମାନଙ୍କର ତାଡକାର ଛୁଆ ମାରିଛ ଅରଣ୍ୟକୁ ଗଲା ବେଳେ ଗୋଟେ କଅଁଳିଆ ହରିଣୀ ବୁଲୁଛି ତାକୁ ଲୋଭ ଲାଗିଲା ଭୋପାଲ କେଡେ ସୁନ୍ଦରୀ ହରିଣୀଟେ ହେଇଛି ୟା ମାଂସଟା ଭାରି ଟେଷ୍ଟ ଲାଗିବ ତାହେଲେ ତାଡକା ଆସୁଛି ଭଗବାନ ରାମ କହିଲେ ୟା ବାପା ସୁନ୍ଦ ୟା ବାପା ସୁକେତୁ ମା ସୁକନ୍ୟା
ସୁନ୍ଦର ସୁରକୁ ବାହାହେଲା ପିଲା ଦିଟା ଜନ୍ମ ହେଲେ ଗୋଟେ ମାରିଛ ଗୋଟେ ହଉଛି ସୁରେଖା ଅଗସ୍ତି ବାବାଜୀ ଆଶ୍ରମକୁ ମାରିଛ ଯାଇଛି ଗୋଟେ ହରିଣୀ କି ଦେଖିକି ଲୋଭେଇଛି ଧଇଲା ଗୋଡ଼ ଗୋଡ଼ ଧରିକି ବାଢେଇ ଦେଲା ବାହାରେ କହିଲା ଏଟାକୁ ଖାଇବି ଆଉ ଦେଖିଲା ବାବାଜୀ ଯଜ୍ଞ କୁଣ୍ଡରେ ନିଆଁ ଜଳୁଛି କହିଲା ବୋପାଲୋ କଞ୍ଚା କାହିଁକି ଖାଇବି ପୋଡ଼ା ମଟନ ଆହୁରି ଟେଷ୍ଟ ହବ ତାକୁ ନେଇକି ବାବାଜୀ ଆଖି ବୁଝିକି ତପସ୍ୟାରେ ବଇଛି ଯଜ୍ଞ କୁଣ୍ଡ ନିଆଁରେ ହରିଣଟାକୁ ପୋଡ଼ିଲା ଆଉ ଯେମିତି ପୋଡ଼ିଛି ଗନ୍ଧ ହେଲା ବାବାଜୀର ତପସ୍ୟା ଭାଙ୍ଗିଗଲା କହିଲା ଏଟା କିଏ ଅନେଇଲା ହରିଣୀଟେ ପୋଡ଼ା ହଉଛି କହିଲା ଅଭିଶାପ ଦଉଛି ରେ ରେ ମୂର୍ଖ ଏଡେ କର୍ମ କାହିଁ ପାଇଁ କଲୁ ସମନ୍ଦିରେ ମଞ୍ଜାରି କିଲୁ ଚାହିଲୁ ରସିକ ଘରେ ରଖିଲୁ ଯୁବତୀକୁ ନେଇ ଶୁକର ମୁଖରେ ଦେଲୁ ଅମୃତ ପିଆଇ ଗର୍ଜି ଉଠିଲେ ବାବାଜୀ ଅଭିଶାପ ଦେଲେ କହିଲେ ମୋ ଚାରି ଗୋଡ଼ିଆ ହରିଣକୁ ଯେମିତି ମାରିଛୁ ତୁ ସେଇଦିନ ଚାରି ଗୋଡ଼ିଆ ହେଲେ ତୋର ମରଣ ହବ ସମସ୍ତେ କହନ୍ତି ମାରିଛ ମାୟାରେ ଚାରି ଗୋଡ଼ିଆ ହେଇଛି ମିଛ ବାଲ୍ମୀକି ରାମାୟଣ ପ୍ରମାଣ ଦେଇଛି ନୃସିଂହ ତା ଯାହା କହିବ 100% ଗ୍ୟାରେଣ୍ଟି ଦେଇ କହିବ ଚାରି ଗୋଡ଼ିଆ ହରିଣୀ ହେଲେ ତୋର ମରଣ ହବ ଏତିକି କହିଛନ୍ତି ମନ ଖୁସିରେ ତା ମା ଯାଉଛି ଆଉ ମାରିଛ ମା ଯାଉଛି ଆଉ ସିଏ ଜାଣିନି ମୋ ପୁଅ ଅଭିଶାପ ପାଇକି ଅବସ୍ଥା ହେଇଛି ସେ ଅରଣ୍ୟରେ ବୁଲୁଛି ଆଉ ଗୋଟେ ମନ ଖୁସିରେ କେମିତି ବୁଲୁଛି କେମିତି ଯାଉଛି ଗଙ୍ଗାଧର ମେହେର ଗୋଟିଏ ଧାଡ଼ି ଏଗୁଡ଼ାକ କଳାକାର ନାୟକର ହବନି ସେ ଖାଲି ଇଆ ହବା ଗାୟକ ବୋଲା ହଲ ଗଡି ହଲେ